ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। जय जगन्नाथ। सी अध्याय पाठ करिबा। अष्टपाट राणीଙ୍କୁ ସେମାନଙ୍କ ବିବାହ ସମ୍ପର୍କରେ ଦ୍ରୌପଦୀଙ୍କ ପ୍ରଶ୍ନ ଓ ରାଣୀମାନଙ୍କ ଉତ୍ତର। ଊନନବତିତମ ଅଧ୍ୟାୟ। ଊନନବତିତମ ଅଧ୍ୟାୟ। କୃଷ୍ଣ ରମଣୀ ଗଣେ ଯହିଁ ଯେମନ୍ତେ କୃଷ୍ଣେ ବିଭା ହୋଇ କହିଲେ ଦ୍ରୌପଦୀ ଅଗ୍ରତ ଅଣାନବେରେ ଏ ଚରିତ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ ଶୁଣ ସୁମନେ ପରୀକ୍ଷିତ ଅଖିଳ ଜନ ଗୁରୁ ହରି ବ୍ରଜ କାମିନୀ ବୋଧ କରି ଧର୍ମନନ୍ଦନ ତୁଲେ ଯେତେ ସୁହୃଦ ବାନ୍ଧବ ସମେତେ ତାହାଙ୍କୁ ଚାହିଁ ନନ୍ଦବାଳ ହରଷେ ପୁଛନ୍ତି କୁଶଳ କୃଷ୍ଣ ବଚନ ଶୁଣି କର୍ଣ୍ଣେ ଆନନ୍ଦ ମନେ ବନ୍ଧୁଜନେ କୃଷ୍ଣର ପାଦ ପଦ୍ମ ଚାହିଁ ତାହାଙ୍କ ଦେହେ ପାପ ନାହିଁ ବୋଲନ୍ତି ସ୍ନେହ ଗଦ ଗଦେ ଚିତ୍ତ ନିବେଶୀ ପଦ୍ମ ପାଦେ ଭୂନାଥ ଶୁଣ ହୃଷିକେଶ ତୋ ପାଦ ପଦ୍ମ ମଧୁରସ ମହତ ମୁଖୁ ଝରେ ନୀତି ଯେ କର୍ଣ୍ଣ ପୁଟରେ ପିବନ୍ତି ନିତ୍ୟ ପିବନ୍ତି ମୋଦ ଭରି ତେଣେ ଅଜ୍ଞାନ ମାର୍ଗ ହରି ତାଙ୍କ ଅଶୁଭ ଫଳ କାହିଁ ପୁଣି ବୋଲନ୍ତି କୃଷ୍ଣ ଚାହିଁ ଭୂନାଥ ଶୁଣ ପୂର୍ଣ୍ଣ କାମ ନିର୍ମଳ ତୋର ଆତ୍ମଧାମ ମାୟା ଅଙ୍କୁର ପରକାଶ ଯାର ସ୍ମରଣେ ଯାଇ ନାଶ ଆନନ୍ଦ ସୁଖ ସିନ୍ଧୁ ନାବ ଅଖଣ୍ଡ ଅକୁଣ୍ଠିତ ଭାବ ନିଗମେ ଯେବେ ବିନଶନ୍ତି କାଳ ସର୍ଜିତ ମାୟାକୃତି ସ୍ୱରୂପେ ଥାଇ ଜନହିତେ ତୁ ଦେହ ବହୁ ଏ ଜଗତେ ନିଜ ପରମ ହଂସ ଗତି ଆମ୍ଭର ତୋର ପାଦେ ମତି ବୁଲନ୍ତି ବ୍ୟାସଙ୍କ ନନ୍ଦନ ଶୁଣ ହେ ପରୀକ୍ଷ ରାଜନ ଏମନ୍ତେ ଜନେ ସ୍ତୁତି ଭଣି ଉତ୍ତମ ଯଶ ଶିଖାମଣି ସମୀପେ ଦେଖି ନରହରି ବୃଷ୍ଟି ଅନ୍ଧକ କୁରୁ ନାରୀ ଆନନ୍ଦେ ବସି ମନ ସୁଖେ କହନ୍ତି କୃଷ୍ଣ କଥା ମୁଖେ ଏକ ଆରେକେ ମୁଖ ଚାହିଁ ତ୍ରୈଲୋକ୍ୟ ତାରେ ଯାହା ଗାଇ କୃଷ୍ଣ ପତ୍ନୀଙ୍କ ମୁଖ ଚାହିଁ ଦ୍ରୌପଦୀ ହର ସେ ବୋଲାଇ ହେବଇ ଦର୍ଭି ରୂପଶୀଳେ ହେ ଜାମ୍ବବତୀ କୌଶଳେ ହେ ସତ୍ୟଭାମା ରବିସୁତେ ସବ୍ୟା ଲକ୍ଷ୍ମଣା ଆଦି ଯେତେ ଭଦ୍ରାରୋହିଣୀ ଆଦି କରି 16,000 ଯେତେ ନାରୀ ଏମନ୍ତେ କୃଷ୍ଣଙ୍କୁ ବରିଲେ ଏ ମାୟା ଭବୁ ନିସ୍ତରିଲେ କହ ଶ୍ରବଣେ ଇଚ୍ଛା ମୋର କେମନ୍ତେ କୃଷ୍ଣ ତୁମ୍ଭବର ହେମନ୍ତେ ଦ୍ରୌପଦୀ ବଚନେ ରୁକ୍ମିଣୀ କହେ ତୋଷ ମନେ ରୁକ୍ମଣ ମୋର ଜ୍ୟେଷ୍ଠ ଭାଇ ଶିଶୁପାଳକୁ ଦେବା ପାଇଁ ମଙ୍ଗଳ ଲଗ୍ନେ ବର ବରି ରାଜାଏ ନାନା ଶସ୍ତ୍ର ଧରି ମୋତେ ଆବୋରି ରାଜପଥେ ଅନେକ ନର ନାରୀ ସାଥେ ହେମନ୍ତ କାଳେ ଚକ୍ରପାଣି ଦୁର୍ଜୟ ରିପୁ ଯୁଥ ଜିଣି ମୋତେ ହରିଲେ ଏକାରଥେ ସିଂହ ଯେସନେ ମେଷ ଯୁଥେ ତାର ଶ୍ରୀଯୁତ ପଦ୍ମପାଦେ ଚିତ୍ତ ମୋ ସେବୁ ଅପ୍ରମାଦେ କହି ହରସ କୃଷ୍ଣ ବାମା ତା ଶୁଣି ବୋଲେ ସତ୍ୟଭାମା ମୋହର ପିତା ସତ୍ରାଜିତ ଶୁଣିଲା ବନେ ଭ୍ରାତ ହତ ମନେ ବିଚାରେ ପୁଣି କୃଷ୍ଣ ମାଗିଲେ ମୋତେ ମଣି ମୁଁ ଯେ ନ ଦେଲି ଲୋଭ ବସେ ତେଣୁ ଗୋବିନ୍ଦ ଅବିଶ୍ୱାସେ ମୋ ଭ୍ରାତ ବନେ ସଂହାରିଲା ଏମନ୍ତ ଅପବାଦ ଦେଲା ସେ ଅପବାଦ ମାର୍ଜିବାରେ କୃଷ୍ଣ ମିଳିଲେ ବନ ଘୋରେ ରୁକ୍ଷ ଜାମ୍ଭବ ଯୁଧେ ଜିଣି ମଣି ଆଣିଲେ ଚକ୍ରପାଣି ପିତା ମୋ କଣ୍ଠେ ମଣି ଦେଲେ କୃଷ୍ଣ ଚରଣେ ସମର୍ପିଲେ ଏଣୁ ମୁଁ କୃଷ୍ଣ ରଜୁବତୀ ତା ଶୁଣି ବୋଲେ ଜାମ୍ବବତୀ ଏମଣି ହେତୁ ନରହରି ମୋ ପିତା ତୁଲେ ଯୁଦ୍ଧ କରି ତ୍ରିବନ ଦିନ ମହାଘୋର ଯୁଦ୍ଧେ ହାରିଲା ପିତା ମୋର ଗାଢ ପ୍ରହାରେ ତନୁ କ୍ଷୀଣ ପରୀକ୍ଷି ଜାଣି ବିଷ୍ଣୁ ଚିହ୍ନ ଜାଣିଲା ଏ ମୋ ନିଜ ନାଥ
ରଘୁନନ୍ଦନ ସୀତାକାନ୍ତ ନିଜ ଅପରାଧ ବିଚାରି ମଣିମୋହର କଣ୍ଠେ ଭରି ଗୋବିନ୍ଦ ପାଦେ ଦେଲା ଆଣି ଏଣୁ ମୁଁ କୃଷ୍ଣର ଘରଣୀ ଏକଥା ଜଗତେ ପ୍ରସିଦ୍ଧି ତା ଶୁଣି ବୋଲଇ କାଳିନ୍ଦୀ ପିତା ବଚନେ ଘୋର ବନେ ତପ କରଇ ଶୁଦ୍ଧ ମନେ ଅଭୟ ପାଦ ସେବା ଆସେ ତା ଜାଣି କୃଷ୍ଣ ମୋର ପାଶେ ଅର୍ଜୁନେ ପେଶି ମୋତେ ଆଣି ବିବାହ କଲେ ଚକ୍ରପାଣି ପିତା ବଚନ ଶିରେ ଘେନି ମୁଁ କୃଷ୍ଣ ଗୃହ ସମାର୍ଜନୀ ଏଣୁ ମୋ ବର ଚକ୍ରପାଣି ମିତ୍ର ବିନ୍ଦା ବୋଲେ ତା ଶୁଣି ଶୁଣ ଗୋ ଦ୍ରୁପଦ କୁମାରୀ ମୋ ପିତା ସ୍ୱୟଂବର କରି ଅନେକ ଥିଲେ ରାଜା ଗଣେ କେତେ କହିବି ଜଣେ ଜଣେ ଗୋବିନ୍ଦ ଆସି ନୃପ ମେଳେ ସମରେ ଜିଣି ବାହୁବଳେ ମୋତେ ହରିଲେ ଏକା ରଥେ ସିଂହ ଯେସନେ ଶ୍ୱାନ ଯୁଥେ ହରଇ ନିଜ ଭାଗ ବଳେ ମୋ ଭ୍ରାତୃଗଣ ମୋର ଛଳେ କୃଷ୍ଣର ତୁଲେ କଲେ ରଣ ତାହାଙ୍କୁ ଜିଣି ତତକ୍ଷଣ ମୋତେ ଆଣିଲେ ଶ୍ରୀନିବାସ ତାର ଚରଣେ ସେବା ଆସ ସେ ପଦ୍ମ ପାଦେ ମୋର ସେବା ହେଉ ଏମନ୍ତ ଆଜ୍ଞା ଦେବା ମିତ୍ରବିନ୍ଦାର ଏ ବଚନେ ସତ୍ୟା ବୋଲଇ ତୋଷ ମନେ ମୋ ପିତା ଭୁବନେ ପ୍ରଚଣ୍ଡ ଥିଲେ ଗୋ ଦୃଷ୍ଟ ସାତ ଷଣ୍ଢ ଅତି ସୂକ୍ଷ୍ମ ଶୃଙ୍ଗ ଖର ଦେଖି ଡରନ୍ତି ମହାବୀର ଏହାକୁ ନିଜ ପୁରେ ଥୋଇ ଘୋଷଣା ଚଉଦିଗେ ଦେଇ ରାଜାଙ୍କ ବଳ ପରୀକ୍ଷାର୍ଥେ ମଧ୍ୟ ସଞ୍ଚିତ କରି ମୋତେ ଏ ସାତ ଷଣ୍ଢ ବାହୁବଳେ ଯେ ବାନ୍ଧି ପାରେ ଏକା ବେଳେ ଏ କନ୍ୟା ହୋଇବ ତାହାର ସତ୍ୟ ବଚନ ଏ ମୋହର ତା ଶୁଣି ନୃପତି କୁମରେ ମିଳିଲେ ମୋ ପିତା ନଗରେ ଦେଖି ଶପଥ ଷଣ୍ଢ ରୂପ ଭୟେ ଭାଜିଲେ ସର୍ବନୃପ ଏମନ୍ତେ ପ୍ରଭୁ ବନମାଳି ବେଗେ ମୋ ପିତା ପୁରେ ମିଳି ସେ ସପ୍ତ ବୃକ୍ଷ ଏକା ବେଳେ ବନ୍ଧନ କଲେ ବାହୁବଳେ ଛାଗ ବାଳକ ରାଜପଥେ ବାଳକେ ବାନ୍ଧନ୍ତି ଯେମନ୍ତେ ଏମନ୍ତେ ବୃଷ ବନ୍ଦୀ କରି ମୋତେ ଲଭିଲେ ନରହରି ପଥେ ସମରେ ରାଜା ଜିଣି ଦ୍ୱାରକା ନେଲେ ଚକ୍ରପାଣି ସେ ହରି ଅଭୟ ଚରଣେ ମୋଚିତ ରହୁ ଅନୁକ୍ଷଣେ ଯାର ସ୍ମରଣେ ନାହିଁ ବାଧା ତା ଶୁଣି ବୋଲଇ ଯେ ଭଦ୍ରା କୃଷ୍ଣ ମୋ ମାତୁଳ କୁମର ପିତା ବରିଲା ତାଙ୍କୁ ବର କୃଷ୍ଣକୁ ଆଣି ନିଜ ଘରେ ବିବାହ ଦେଲା ସୁହୃଦରେ ଶୁଣ ଦ୍ରୌପଦୀ ମନ ଦେଇ ମୋହର ଚିତ କୃଷ୍ଣ ତହିଁ ବଳ ଅକ୍ଷହିଣୀ ସଙ୍ଗତେ ସଖୀ ସମେତେ ଦେଲା ମୋତେ ସେ ହରି ପାଦେ ମୋର କର୍ମେ ସ୍ମରଣ ହେଉ ଜନ୍ମେ ଜନ୍ମେ ଏ ଭବ ଜଳେ ମୋର ଜନ୍ମ ଅର୍ଜିତ କର୍ମେ ପଥଶ୍ରମ ସେ କୃଷ୍ଣ ପାଦେ ସେବା ହେଉ ଏ ମୋର ମାୟା ଭ୍ରମ ଯାଉ ଲକ୍ଷ୍ମଣା କହେ ଧୀର ବାଣୀ ଶୁଣ ଗୋ ଧର୍ମ ସୁତରାଣୀ ମୋର ବିବାହ କର୍ମବାଣୀ କହଇ ଶୁଣ ପରିମାଣୀ ନାରଦ ମୁନି ଶୁଦ୍ଧ ଚେତା କୃଷ୍ଣର ଜନ୍ମ କର୍ମ କଥା ନିତ୍ୟ କହନ୍ତି ମୋର ପାଶେ ତା ଶୁଣି ମନ ମୋ ବିଶ୍ୱାସେ ମୁକୁନ୍ଦ ପାଦେ ଲୋଭ କରି ଯେ ପାଦ ଲକ୍ଷ୍ମୀ ଅଛି ଧରି ଲୋକପାଳଙ୍କୁ ତେଜି ଦୂରେ ସେବଇ ଶ୍ରୀକୃଷ୍ଣ ପୟରେ ତା ପାଦେ ଭଜିଲା ମୋ ଚିତ କ୍ଷଣ କ୍ଷଣ କେ ମୋହଗତ ମନ ବଚନ କୃଷ୍ଣ ପାଦେ କଣ୍ଠ ମୋ ଶୋକ ଗଦ ଗଦେ ମୋର ପିୟର ବୃହତ ସେନ ତକ୍ଷଣେ ଜାଣି ମୋର ମନ ସ୍ୱଭାବେ ଦୁହିତା ବତ୍ସଳ ପୁଣ୍ୟ ପବିତ୍ର ଯାର କୂଳ ଉପାୟ କଲା ମୋର ଅର୍ଥେ ଶୁଣ କହିବି ଏକ ଚିତେ ଭୋ ଦେବୀ ତୋର ସ୍ୱୟଂବରେ ଯେମନ୍ତ ଦ୍ରୁପଦ ନଗରେ ଲାଖ ଭିଆଣ ପାର୍ଥ ଛଳେ ମତ୍ସ୍ୟ ସଂକାଶ କୁମ୍ଭ ଜଳେ ବସ୍ତ୍ର ଆଚ୍ଛାଦି ସ୍ତମ୍ଭ ପାଶେ କୁମ୍ଭ ସ୍ଥାପିଲେ ଧନୁ ପାଶେ ତା ଶୁଣି ନୃପତି କୁମରେ ମିଳିଲେ ମୋ ପିତା ନଗରେ ଜାଣନ୍ତି ଅସ୍ତ୍ର ଶସ୍ତ୍ର ତତ୍ତ୍ୱ ସ୍ୱଗୁରୁ ତୁଲେ ଉପଗତ ଚାରି ଦିଗରୁ ଲକ୍ଷେ ରାଜା
ଦେଖି ମୋ ପିତା କଲା ପୂଜା। ପୂଜିଲା ନାନା ଉପହାରେ, ଯାହାର ଯେମନ୍ତ ବେଭାରେ। ସକଳେ ମିଳି ଲାଖ ତଳେ, ଧନୁ ସନ୍ଧାନ ବାହୁବଳେ। ଏ ଧନୁ ନ ପାରନ୍ତି ତୋଳି, କାମୁଖୁ ରୁଧିର ନିକିଳି। କେ ଗୁଣ ଦେଇ ନ ପାରନ୍ତି, କେହୁଡ଼ି ଭୂମିରେ ପଡ଼ନ୍ତି। ଏ ଧନୁ ହୁଡ଼େ ଗୁଣ ତାଡ଼ି, ପଡ଼ିଲେ ଧନୁ ହୃଦେ ମାଡ଼ି। ମାଗଧ ଆଦି ବୀର ଯେତେ, ଧନୁ ସାଧନ ଗୁରୁ ମତେ। ଥିଲେ ଯେ ଭୀମ ଦୁର୍ଯ୍ୟୋଧନ, ରବି ନନ୍ଦନ ବୀର କର୍ଣ୍ଣ। ମିନର ନ ଦେଖିଲେ ସ୍ଥାନ, ତା ଦେଖି ଉଠିଲା ଅର୍ଜୁନ। ଧନୁ ଆମଞ୍ଚି ଦୃଢ଼ ମୁଷ୍ଟି, ଊର୍ଦ୍ଧ୍ୱ ନାରାଚ ଅଧୋ ଦୃଷ୍ଟି। ମତ୍ସ୍ୟ ଆଭାସ ଦେଖି ଜଳେ, ବାଣ ଛାଡ଼ିଲା ଅନ୍ତରାଳେ। ମତ୍ସ୍ୟରେ ଲାଗି ବାଣ ଗଲା, ଲାଜେ ଅର୍ଜୁନ ବାହୁଡ଼ିଲା। ଏମନ୍ତେ ସକଳ ରାଜନ, ଲାଜେ ନିବୃତ୍ତ ଅପମାନ। ମୀନଙ୍କ ମାନ ଭଙ୍ଗ ଡରେ, କେହି ନ ଗଲେ ଧନୁ ଘରେ। ଏମନ୍ତେ କମଳ ଲୋଚନ, ଧନୁ ମନ୍ଦିରେ ଆଗମନ। ଲୀଳାଏ ବାମ କରେ ଧରି, ଗୁଣ ଟଙ୍କାର ନାଦ କରି। ନାରାଚ ଧନୁ ଧରି ତୋଳି, ଅଧୋବଦନେ ବନମାଳି। ମତ୍ସ୍ୟକୁ ଚାହିଁ କୁମ୍ଭ ଜଳେ, ବାଣ ଛାଡ଼ିଲେ ଅନ୍ତରାଳେ। ନାରାଚ ତେଜେ ମୀନ କଟି, ତଳେ ପଡ଼ିଲା ଚକ୍ଷୁ ଫୁଟି। ମୁହୂର୍ତ୍ତ ଅଭିଜିତ କାଳେ, ବିବୁଧେ ଗଗନ ମଣ୍ଡଳେ। ଦୁନ୍ଦୁଭି ବାଦ୍ୟ ନାଦ କଲେ, ଦେବେ ଯେ ପୁଷ୍ପ ବରଷିଲେ। ହରଷେ ଭୋଳ ସୁରଗଣ, ଆନନ୍ଦ ସବୁ ରିଙ୍କ ମନ। ଶୁଣ ପାଞ୍ଚାଳି ଶୁଦ୍ଧ ଚିତ୍ତେ, ମୁଁ ତହିଁ ମିଳିଲି ଯେ ମନ୍ତେ। ଗଭୀର ନୂପୁର ଶବଦେ, ମଞ୍ଜୁ କୋମଳ ବେନି ପାଦେ। କରେ ନିର୍ମଳ ରତ୍ନମାଳ, ମୋହନ ଭୁବନ ମଣ୍ଡଳ। ନବୀନ ପାଟ ବସ୍ତ୍ର ପିନ୍ଧି, କବରୀ ଭାରେ ପୁଷ୍ପ ବାନ୍ଧି। ଅଳପ ଲାଜେ ମନ୍ଦ ହାସେ, ମୁଖ ଶୋଭିତ ରଙ୍ଗରସେ। ନିକଟେ ଦେଖି ବନମାଳି, ଲଜ୍ଜା ଛାଡ଼ିଲି ମୁଖ ତୋଳି। ନୀଳ କୁନ୍ତଳ ମୋ କପାଳେ, ରତ୍ନ କୁଣ୍ଡଳ ଗଣ୍ଡସ୍ଥଳେ। ସସ୍ମିତ ହାସ ମୁଖେ ସାଜେ, କଟାକ୍ଷ ଲୋଚନ ବିରାଜେ। ଦେଖନ୍ତି ସକଳ ରାଜନେ, ନିର୍ମଳ ନିଶ୍ଚଳ ଲୋଚନେ। ଭୋ ସଖୀ ଦୂର କଲି ଲାଜ, ଧୀରେ ମୁଁ ତୋଳି ବେନି ଭୁଜ। କୃଷ୍ଣର ହୃଦେ ଦେଲି ମାଳ, ଦେଖନ୍ତି ସର୍ବ ସୁର ନର। ଶଙ୍ଖ ଦୁନ୍ଦୁଭି ବାଦ୍ୟ ନାଦେ, ମୃଦଙ୍ଗ ପଟ ହସବଦେ। ରଙ୍ଗେ ନାଚନ୍ତି ନାରୀଗଣ, ଗୀତ ସୁସ୍ୱର ବାଦ୍ୟସ୍ୱନ। ଏମନ୍ତେ କୃଷ୍ଣଙ୍କୁ ମୁଁ ବରି, ରାଜାଏ ଦେଖି ଯୁଦ୍ଧ କରି। ମୋ ରୂପେ ହୋଇ ଅସମ୍ଭାଳ, ଯୁଦ୍ଧ ଆରମ୍ଭି କଲେ ଗୋଳ। ତା ଦେଖି ପ୍ରଭୁ ବନମାଳି, ଉତ୍ତମ ରଥେ ମୋତେ ତୋଳି। ରଥେ ଚତୁର ଅଶ୍ୱଯୁତ, ସାରଙ୍ଗ ଧନୁ ଧରି ହସ୍ତ। ରଥେ ହୋଇଲେ ଚତୁର୍ଭୁଜ, ସୈନ୍ୟ ମାଗିଣେ ହେଲେ ସଜ। ରତ୍ନ ବିମାନ ଜନ ମୋହେ, ଦାରୁକ ବିଷ୍ଣୁ ତେଜେ ବାହେ। ଦେଖନ୍ତି ସର୍ବ ରାଜାଗଣ, ରଣେ ମିଳିଲେ ନାରାୟଣ। ଶୁଣ ପାଞ୍ଚାଳି ଏକ ମନେ, ମୃଗଙ୍କ ମଧ୍ୟେ ସିଂହ ଯେହ୍ନେ। କେତେକ ରାଜା ରାଜପଥେ, ରୁନ୍ଧିଲେ ଅତି ବଳବନ୍ତେ। ସଜ୍ଜିତ ହୋଇ ଧନୁ ଧରି, ରହିଲେ କୃଷ୍ଣଙ୍କୁ ଆବୋରି। ସିଂହକୁ ଯେହ୍ନେ ଶ୍ୱାନ ଯୂଥ, ଆବୋରେ ଚଉଦିଗ ପଥ। କୃଷ୍ଣ ସାରଙ୍ଗ ଧନୁ ବାଣେ, ରଣେ ପଡ଼ିଲେ ରାଜାଗଣେ। ବାହୁ ଚରଣ କନ୍ଧ ଛିଡ଼ି, ପଡ଼ିଲେ ରଣ ଭୂମି ମାଡ଼ି। ଥୋକାଏ ପ୍ରାଣ ରକ୍ଷା ଆଶେ, ପଳାଇ ଗଲେ ଦୂର ଦେଶେ। ସମରେ ଜିଣି ବନମାଳି, ବିଜୟ କଲେ କୁଶସ୍ଥଳୀ। ଅତି ସୁନ୍ଦର ଅଳଙ୍କୃତ, ଧ୍ୱଜ ପତାକା ନାନା ଚିତ୍ର। ନାନା ତୋରଣ ଗୃହେ ଶୋହେ, ଦେଖନ୍ତେ ଜନ ମନ ମୋହେ। ଯେ କୁଶସ୍ଥଳୀ ଦିବ୍ୟ ଭୂମି, ଅମରାବତୀ ପୁର ଜିଣି। ପିତା ମୋହର ବିଭା କାଳେ, ବନ୍ଧୁ ବାନ୍ଧବ ଜ୍ଞାତି ମେଳେ। ପୂଜିଲା ନାନା ଉପହାରେ, ଶଯ୍ୟା ଆସନ ଅଳଙ୍କାରେ। ଅନେକ ଦାସ ଦାସୀ ଧନ, ବାଜି କୁଞ୍ଜର ବହୁ ସୈନ୍ୟ।
ବିବିଧ ଅସ୍ତ୍ର ଶସ୍ତ୍ର ଘେନି ଦେଲାକ ସର୍ବ ପରିମାଣି। କୃଷ୍ଣଙ୍କୁ ଯୌତୁକ ଦେଲା ଅନେକ ଭକ୍ତି ଭାବ କଲା। ଯେ ହରି ନିଜ ତେଜ ଧାମ ମହାମହିମ ପୂର୍ଣ୍ଣ କାମ। ସେ ହରି ପଦ୍ମ ପାଦ ତଳେ ମୋ ନିଜ ସଖୀ ସଙ୍ଗ ମେଳେ। ତାହାର ଗୃହ ଦାସୀ ସଙ୍ଗେ ନିବୃତ ଚିତ୍ତ ଅନୁରାଗେ। ତପସ୍ୟା ଫଳୁ ଚିତ୍ତ ରହୁ ସେ ପାଦ ସେବି ଦିନ ଯାଉ। ହେମନ୍ତେ ଲକ୍ଷ୍ମଣା ବଚନେ 16,000 ନାରୀ ଜନେ। ସତେ ଅଧିକ ସେ ସ୍ୱଭାବେ ହସି କହନ୍ତି ପ୍ରିୟ ଭାବେ। ଭୂମି ନନ୍ଦନ ମହାବୀର ଦୁର୍ଜୟ ନାର କାଅସୁର। ଦିଗ୍ବିଜୟେ ବୀରମଣି ଅନେକ ରାଜ୍ୟ କନ୍ୟା ଆଣି। ନିଜ ଭୁବନେ ଥିଲା ଭରି ସମରେ କୃଷ୍ଣ ତାକୁ ମାରି। ଆମ୍ଭଙ୍କୁ ବନ୍ଦୀ ମୋକ୍ଷ କରି ଆମ୍ଭେ ଗୋ ତା ପାଦ ସୁମରି। ଘୋର ସଂସାର ମାୟାବନ୍ଧ ଧ୍ୟାନେ ଛେଦଇ ଯାର ପାଦ। ସେ ହରି ଆମ୍ଭ ଚିତ୍ତ ଜାଣି ଉଦ୍ଧରି ନିଜ ପୁରେ ଆଣି। ଆମ୍ଭେ ହୋଇଲୁ ତାର ଦାସୀ ଅଭୟ ପଦ୍ମ ପାଦେ ଆସି। ସ୍ୱଭାବେ ଆତ୍ମା ରାମ ସେହି ତାହାର ଆଦି ଅନ୍ତ ନାହିଁ। ଶୁଣ ସାଧବୀ ଆମ୍ଭବାଣୀ ଚିତ୍ତେ ଏମନ୍ତ ପରିମାଣି। ସକଳ ସାମ ରାଜ୍ୟ ଭୋଗ ଅଣିମା ଆଦି ସିଦ୍ଧି ଯୋଗ। ଇନ୍ଦ୍ର କି ବ୍ରହ୍ମ ପଦ ଅବା କୈବଲ୍ୟ ବୈକୁଣ୍ଠ କିବା। ଏଣେ ଆମ୍ଭର ନାହିଁ ଇଚ୍ଛା ଉଭୟ ପାଦ ପଦ୍ମେ ବାଞ୍ଛା। କୃଷ୍ଣର ପାଦ ପଦ୍ମ ଧୂଳି ଉଚ୍ଚ କୁଙ୍କୁମେ ଲକ୍ଷ୍ମୀ ବୋଳି। ତେଣୁ ସୁଗନ୍ଧ ଅତି ସ୍ଫୁରେ ନିତ୍ୟ ବହିବୁ ତାହା ଶିରେ। ଯାପାଦ ସ୍ୱର ସନ ନୀତି ବାଞ୍ଛନ୍ତି ଗୋପାଳ ଯୁବତୀ। ପୁଲିନ୍ଦି ତୃଣ ଗୁଳ୍ଗ ଜାତି ଗାବ ଗୋପାଳେ ଯାହା ଚିନ୍ତି। ସେ ପଦ୍ମ ପାଦ ଆମ୍ଭ ଚିତ୍ତେ ସ୍ମରଣ ହେଉ ଅବିରତେ। ବୋଲୋଇ ବିପ୍ର ଜଗନ୍ନାଥ ଗୀତ ବିନୋଦେ ଭାଗବତ। କୃଷ୍ଣ ମହିମା ଅଗୋଚର ମୁଁ କୀଟ କୋଟି କେ ଅନ୍ତର। ଏଣୁ ହୋଇଲି ଅପରାଧୀ ଯେହ୍ନେ ଗଗନେ ଲାଖ ବିନ୍ଧି। ସୃଜନେ ଶୁଣ ହରି ରସ ମୁଁ ତୁମ୍ଭ ଚରଣରେ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ମହିଷୀ ଦ୍ରୌପଦ ଦ୍ୱିସଂବାଦୋ ନାମ ଊନନବତିତମୋ ଅଧ୍ୟାୟଃ। ଜୟ ଜଗନ୍ନାଥ।